ଆଜ୍ଞା ଭଗବାନ ପାଇଁ ଯଦି ଆପଣ ଆସିବେ ଭଗବାନଙ୍କ ସେବା କରନ୍ତି ଭଗବାନ ନିଶ୍ଚିତ ଭାବରେ ଆପଣଙ୍କ କଥାକୁ କର୍ଣ୍ଣପାତ କରିବେ ତେଣୁ କଣ କଲେ ନା ନାମ ଗାଇ ସର୍ବଜନେ ନାମ ଗାଇ ସର୍ବଜନେ କଣ କରୁଛନ୍ତି ନା ପ୍ରେମାନନ୍ଦେ ମଜାଟା ବର୍ତ୍ତମାନ ଆସିଲା କାହିଁକିନା ସମସ୍ତେ ଚାଟ ହେଇଛନ୍ତି କାହିଁକି କହିଲି ଆଜ୍ଞା ଦିଦି ଠିଆ ହଁ ଦିଦି ଠିଆ ହଉଛନ୍ତି କିଏ ମନେ କଲା କହିବାର କଥା ଏ ହରେ କୃଷ୍ଣ ମହାମନ୍ତ୍ର ଯୋଉମାନେ ଗାଇବେ ଭଗବାନ ତାକୁ ଏ ସଂସାରରୁ ତାରଣ କରିବେ ନାଇଁ ହରେ କୃଷ୍ଣ